ଶାନ୍ତ ଶୀତଳ ବନଭୂମି, ମାଳମାଳ ପାହାଡ଼, ଦୁଇପଟେ ସବୁଜିମା ଭରା ଜଙ୍ଗଲୀ ପରିବେଶ ଦେଇ କିଛି ବାଟ ଆଗକୁ ଯିବା ପରେ ଆଖିରେ ପଡ଼େ ପିଠା ଖାଇ ପାହାଡ଼। ପାହାଡ଼ର ମସୃଣ ମୁଗୁନି ପଥରର ଶିଖରରୁ ତଳକୁ ଲମ୍ଫ ପ୍ରଦାନ କରିଛି ସୁରମ୍ୟ ଏକ ଜଙ୍ଗଲୀ ଝରଣା। ଝରଣାର ସ୍ୱଚ୍ଛ ଶୀତଳ ଜଳରାଶିର ଘରଘର ନିନାଦ ସୃଷ୍ଟି କରିଛି ସାଙ୍ଗୀତିକ ପରିବେଶ। ଏଠାରୁ ଝରୁଥିବା ନିଝର ଝରଣା ପଥର ଚଟାଣ ଦେଇ ପ୍ରବାହିତ ହେଉଥିବାର ଦୃଶ୍ୟ ଆଗନ୍ତୁକଙ୍କ ମନପ୍ରାଣକୁ ପୁଲକିତ କରେ, ଶିହରଣ ସୃଷ୍ଟି କରାଏ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜପଥର ବୋଲଗଡ଼ଠାରୁ ନୟାଗଡ଼ ଆସିବା ବେଳେ ବାଟରେ ପଡ଼େ ବିଜିପୁର ଗେଟ୍। ସେଠାରୁ ବାମପଟକୁ କାଉତରା ଉଚ୍ଚ ପ୍ରାଥମିକ ସ୍କୁଲ ଦେଇ 5 କିଲୋମିଟର ମାଟି ଅଣଓସାରିଆ ରାସ୍ତାରେ ଏଠାରେ ପହଞ୍ଚି ହୋଇଥାଏ। ଚାରିପଟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ, କିନ୍ତୁ ଯିବା ପାଇଁ ଗମନାଗମନ ସୁବିଧା ନାହିଁ। କାହିଁକି ଏଇ ସମସ୍ୟା ଉପୁଜିଛି? ଆମେ ମନେ କରୁଛୁ ଏଇ ସରକାରଙ୍କର ଅବହେଳା ଯୋଗୁଁ ହେଇଛି। କାରଣ ନୟାଗଡ଼ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଯେମିତି ଗୋଟେ ବର୍ଡର ଜାଗାରେ କାହାର ଦୃଷ୍ଟି ନ ପଡ଼େ ଠିକ୍ ସେଇଭଳି ଅଛି। ଝରଣା ତ ସେ ହେଉଛି ହନୁମନ୍ତ ଖମଣା ଝରଣା, ଆଉ ଏଇଟା ତ କାଲୁଣି ମୁଣ୍ଡିଆ, ଏଇଟା ପିଠା ଘାଇ, ଏଇଟା ଶୁକ୍ରମଲ। ପର୍ଯ୍ୟଟକ ଏଠି ଆସୁଛନ୍ତି? ହଁ, କେତେବେଳେ କେମିତି ଆସୁଛନ୍ତି ଲୋକ ଏ ଝରଣା ଠିକ ଆସିକି ଫଟୋ ଉଠେଇକି ଯାଉଛନ୍ତି। ରାସ୍ତା ନାହିଁ ଖାଲି ବୋଲି, ଖାଲି ଏତିକି ସରକାର ଯଦି ରାସ୍ତାଟିଏ କରିଦନ୍ତା ବହୁତ ଉପକାର ହୁଅନ୍ତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସୀମାନ୍ତରେ ଥିବା ଏହି ଝରଣା ପରିବେଶ ପର୍ଯ୍ୟଟନ ଦୃଷ୍ଟିରୁ ଶ୍ରେଷ୍ଠ ଏକ ସ୍ଥାନ ଭାବେ ବିକଶିତ ହୋଇପାରନ୍ତା। ଝରଣାର ପ୍ରବାହମାନ ରାସ୍ତାରେ ନିର୍ମିତ ହୋଇପାରନ୍ତା ପର୍ଯ୍ୟଟକଙ୍କ ପାଇଁ ପାଦଚଲା ରାସ୍ତା। ଝରଣାରୁ ଝରି ଆସିଥିବା ଜଳରେ ସୃଷ୍ଟି ହୋଇଥିବା ଦୁଇଟି ଜଳାଶୟରେ ବୋଟିଂ, ଚାରିପଟେ ଉଦ୍ୟାନ ଓ ବଣଭୋଜି ପାଇଁ ଭିତ୍ତିଭୂମିର ବିକାଶ କରାଯାଇପାରନ୍ତା। ପର୍ଯ୍ୟଟନ ଦୃଷ୍ଟିରୁ ପର୍ଯ୍ୟାପ୍ତ ସମ୍ଭାବନା ଥିବା ଏହି ଝରଣା ଓ ପାହାଡ଼ ନିକଟକୁ ଆସିବା ପାଇଁ ସବୁଦିନିଆ ରାସ୍ତାଟିଏ ନାହିଁ। ଅଙ୍କା ବଙ୍କା ପଥୁରିଆ ଓ ମାଟି ରାସ୍ତାରେ ବଡ଼ କଷ୍ଟରେ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ରାସ୍ତା ଓ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ ହେଲେ ଏହି ସ୍ଥାନ ପରିବେଶୀୟ ପର୍ଯ୍ୟଟନ ଦୃଷ୍ଟିରୁ ସର୍ବୋତ୍କୃଷ୍ଟ ସ୍ଥାନରେ ପରିଣତ ହୋଇପାରନ୍ତା। ପ୍ରଶାସନର ଶୁଭଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ, ସେଥିପାଇଁ ପର୍ଯ୍ୟଟକମାନଙ୍କର ସଂଖ୍ୟା ଟିକେ କମ୍ ରହିଛି। ଯଦି ଉଭୟ ଖୋର୍ଦ୍ଧା ଜିଲ୍ଲା ନୟାଗଡ଼ ଜିଲ୍ଲାର ପ୍ରଶାସନର ଶୁଭଦୃଷ୍ଟି ପଡ଼ନ୍ତା, ଏଠା ପର୍ଯ୍ୟଟନ କେନ୍ଦ୍ର ରୂପେ ବିବେଚିତ ହୋଇପାରନ୍ତା। ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏଠିକି ଆସି ପ୍ରକୃତିର ମନୋରମା ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ସହାୟକ ହୋଇଥାନ୍ତି। ଯେଉଁ ଶ୍ରାବଣୀ ଝର ଅଛି ତାହା ଖୁବ୍ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତା ପ୍ରାକୃତିକ ପରିବେଶ ଅତି ମନୋରମ। କିନ୍ତୁ ସେ ସ୍ଥାନର ଉନ୍ନତି ପାଇଁ ସରକାର ଆଦୌ କିଛି ଦୃଷ୍ଟି ଦେଉନାହାନ୍ତି। ଯଦି ସରକାର ଦୃଷ୍ଟି ଦିଅନ୍ତେ ଏବଂ ତାହାକୁ ଉତ୍ତମ ପର୍ଯ୍ୟଟନସ୍ଥଳୀରେ ପରିଣତ ହୁଅନ୍ତା, ତାହେଲେ ସାରା ଓଡ଼ିଶା କ'ଣ ଭାରତର ପର୍ଯ୍ୟଟକମାନେ ଆସି ତାହାକୁ ଅନୁଭବ କରନ୍ତେ, ହୃଦୟଙ୍ଗମ କରନ୍ତେ। ଭିତ୍ତିଭୂମିର ବିକାଶ ଘଟିଲେ ଏହି ପରିବେଶ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଚିତ୍ତ ବିନୋଦନ ସହିତ ନିକଟସ୍ଥ ଗ୍ରାମବାସୀଙ୍କ ଆୟ ବୃଦ୍ଧିର ମାଧ୍ୟମ ହୋଇପାରନ୍ତା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।